ଛୋଟ ଛୁଆ ରାତି ସାରା ନ ଶୋଇକି କ'ଣ ହେଉଛି ଦେଖନ୍ତୁ। ରାତିରେ ନ ଶୋଇକି ଏଠି କେମିତି ନାଟକ କରୁଛି। ଗୋଟେ ହେଲାଣି ଆସିକି ନ ଶୋଇକି ନାଟକ କରୁଛି ଦେଖନ୍ତୁ। ମୋବାଇଲ କିଣି ଦେଖୁଛି। ହାଇ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଖୁସି ହେବି ନ ଶୋଇକି କେମିତି ହେଉଛି। ରାତି ଗୋଟେ ଆସିକି ଗୋଟେ ପରେ ହେଲାଣି କହିବି। ରାତିରେ ଯେମିତି ନ ଶୋଇକି ଖେଳୁଛି। 12ଟା ଗୋଟେ ଆସିକି ହେଲାଣି ଆଖି ନିଦ ଆସୁନି ମୋତେ ଟିକେ ଶୋଇପଡ଼। ନିଦ ଆସୁନି। କୋଉଠି ଯିବୁ କି ଚୋରି କରତେ? ଯିବୁ କି ନା?